ನಿಳಾಚಲ ನಿವಾಸಾಯ ನಿತ್ಯಾಯ ಪರಮಾತ್ಮನೇ ಬಲಭದ್ರ ಸುಭದ್ರಾಭ್ಯಾಂ ಜಗನ್ನಾಥ ಯತನಾಮ. ಬಡ ಸೌಭಾಗ್ಯರ କଥା ଯେ ଆମେ ଉତ୍କଳ ଦେଶରେ ଜନ୍ମଲାଭ କରିଛେ, ଯେଉଁ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ, ତାଙ୍କ କୋଳରେ ଆମେ ଜନ୍ମ ନେଇଛେ. ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶୁଦ୍ଧ ଚେତନାର ଅନନ୍ତ ସାଗର, ଶ୍ରୀ ଜଗନ୍ନାଥ ସନାତନ ଧର୍ମ ଧାରାର ଅନନ୍ତ ପ୍ରାଣବନ୍ତ ବିଗ୍ରହ. ବେଦ ଠାରୁ ଆରମ୍ଭ କରି ଯେଉଁ ସବୁ ଆତ୍ମିକ ତତ୍ତ୍ୱ, ଧର୍ମ ଧାରଣା ଏବଂ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରି ବିଶ୍ୱବନ୍ଦିତ ମହାପ୍ରଭୁ ଜଗନ୍ନାଥ ସବୁ ଉତ୍କଳୀୟଙ୍କର ଉଷ୍ଟ ଦେବତା ବୋଲି, କୌଣସି ଶୁଭ କାର୍ଯ୍ୟରେ ଓଡ଼ିଆମାନେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର କୃପାଧିକ୍ଷା ପୂର୍ବକ ଜଗତ ନିୟନ୍ତା ଆଶୀର୍ବାଦ କାମନା କରିଥାନ୍ତି କାର୍ଯ୍ୟରେ ସିଦ୍ଧି ଲାଭ ପାଇଁ. କାରଣ ସମସ୍ତଙ୍କର ମନରେ ଆଶା ଥାଏ ଜଗନ୍ନାଥ ସମସ୍ତଙ୍କର ମର୍ମମାଂସା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି. କିନ୍ତୁ ବଡ଼ ଦୁଃଖର ବିଷୟ, ଜଗନ୍ନାଥ ମହାପ୍ରଭୁ ଆମ ଦେଶରେ ସେ ଆମର ପିତା, କିନ୍ତୁ ଆଜିର ସ୍ୱାର୍ଥପର ମଣିଷମାନେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଛାଡ଼ି ପ୍ରେତମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଠାରୁ ଆଉ ଦୁର୍ଭାଗ୍ୟ କ'ଣ ହୁଏ? ଅତି ସୁନ୍ଦର ଭଜନଟିଏ ମୁଁ ଆପଣମାନଙ୍କୁ ଗାଇ ଶୁଣାଉଛି, ଓଡ଼ିଶାର ଜଣେ ସୁନାମଧନ୍ୟ ଗୀତିକାର, ଯୁବ ଗୀତିକାର, ସେ ହେଉଛନ୍ତି ମୋର ବନ୍ଧୁ, ଅତି ସୁନ୍ଦର ଜଗନ୍ନାଥଙ୍କ ଉପରେ ସୁନ୍ଦର ଭଜନଟିଏ ଲେଖିଛନ୍ତି, ସେ ହେଉଛନ୍ତି ହରି ହର ପ୍ରଭୁ, ଯିଏକି ବିରଞ୍ଚି ସାହୁ ବୋଲି ସମସ୍ତେ ଜାଣିଥାନ୍ତି ତାଙ୍କରି ଲେଖା. ଆସନ୍ତୁ ମୁଁ ଆପଣଙ୍କୁ ଗାଇ ଶୁଣାଉଛି. ଏ ଜଗନ୍ନାଥ ଶ୍ରୀକ୍ଷେତ୍ରର ଅଟେ ମହାପୂର୍ଣ୍ଣ ସ୍ଥାନ, ପ୍ରଭୁଙ୍କ ନାମକୁ ସ୍ମରଣ କରିଲେ ପ୍ରଭୁଙ୍କ ନାମକୁ ସ୍ମରଣ କରିଲେ ପୂର୍ଣ୍ଣ ହୁଏ ମନସ୍ଥା, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଧାମ ଅଟେ ମହାପୂର୍ଣ୍ଣ ସ୍ଥାନ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ଧାମ ଅଟେ ମହାପୂର୍ଣ୍ଣ ସ୍ଥାନ, ପ୍ରଭୁଙ୍କ ନାମକୁ ସ୍ମରଣ କରିଲେ ପ୍ରଭୁଙ୍କ ନାମକୁ ସ୍ମରଣ କରିଲେ ପୂର୍ଣ୍ଣ ହୁଏ ଜଗନ୍ନାଥ ନାମ ଶ୍ରୀକ୍ଷେତ୍ରର ଧାମ ଅଟେ ମହାପୂର୍ଣ୍ଣ ସ୍ଥାନ, ଜଗନ୍ନାଥ ନାମ ଶ୍ରୀକ୍ଷେତ୍ରର ଧାମ ଅଟେ ମହାପୂର୍ଣ୍ଣ ମିଟି ଯାଏ ସବୁ କଳି
धाम अति महापुण्य स्थान जगन्नाथ नाथ सिद्धेश्वर धाम अति महापुण्य स्थान महापुण्य स्थान अति महापुण्य